ତୁମ ସମସ୍ତଙ୍କୁ ଏହି ଭିଡ଼ିଓକୁ ସ୍ଵାଗତ ଆଜି ଏହି ଭିଡ଼ିଓରେ ଆମର ପରିଚୟ ହେବ ଗଣିତର ଏକ ରୋମାଞ୍ଚକର ଏବଂ କୌତୁହଳପ୍ରଦ ଶାଖା ସମ୍ଭାବ୍ୟତା ଅର୍ଥାତ୍ ପ୍ରୋବିଲିଟି ସହ କିଛି ଦିନ ଭିତରେ ପରୀକ୍ଷାର ଫଳ ବାହାରିବାକୁ ଯାଉଛି ହଁ ହେଲେ ମୋତେ ହେଲେ ମୋତେ ତ କାହିଁ ଲାଗୁଛି ଏ ବର୍ଷ ପୁରା ସ୍କୁଲରେ ସବୁଠାରୁ ଅଧିକ ମାର୍କ୍ସ ତୁମକୁ ହିଁ ମିଳିବ ଚେନ୍ନାଇ ସୁପର କିଙ୍ଗ୍ସ ଏବଂ ମୁମ୍ବାଇ ଇଣ୍ଡିଆନ୍ସ ଏହି ଦୁଇଟି ଟିମ୍ ଆଇପିଏଲ୍ ଫାଇନାଲ୍ରେ ପହଞ୍ଚିଛନ୍ତି ତୁମକୁ କ'ଣ ଲାଗୁଛି ଏଥର କିଏ ଜିତିବ ଦୁଇଟିଯାକ ଟିମ୍ର ରେକର୍ଡ଼ ଦେଖିଲେ ମୋତେ ଲାଗୁଛି ଏଥର ସମ୍ଭବତଃ ଚେନ୍ନାଇ ସୁପର କିଙ୍ଗ୍ସ ହିଁ ଜିତିବ ଆଗାମୀ ସପ୍ତାହରେ ନୂଆ ଫିଲ୍ମ ଆସିବାର ଅଛି ତମକୁ କ'ଣ ଲାଗୁଛି କେମିତି ଚାଲିବ ଫିଲ୍ମର ଟ୍ରେଲର ଦେଖି ମୋତେ ସନ୍ଦେହ ହେଉଛି ଏହି ଫିଲ୍ମ ଦୁଇଦିନ ବି ଚାଲିବ କି ନାହିଁ ଏ ସମସ୍ତ ସ୍ଥିତିରେ ପ୍ରୟୋଗ ହୋଇଥିବା ସମ୍ଭାବନା ସମ୍ଭବତଃ ସନ୍ଦେହ ପରି ଶବ୍ଦ କୌଣସି କାର୍ଯ୍ୟର ନିଶ୍ଚିତତା ବା ଅନିଶ୍ଚିତତା ଅର୍ଥାତ୍ ସର୍ଟେନିଟି ବା ଅନସଟେନିଟିର ଭାବନାକୁ ଦର୍ଶାଉଛି ଯେମିତିକି ପ୍ରଥମ ସ୍ଥିତିରେ ମିନୁର ଭାବନା ସୀତାର ସବୁଠାରୁ ଅଧିକ ନମ୍ବର ଆସିବାର ସମ୍ଭାବନା କିନ୍ତୁ ସୀତାର ନିଜ ଉପରେ ବିଶ୍ୱାସ ନାହିଁ ଏହାର ଅର୍ଥ ହେଉଛି ଏମିତି ହୋଇପାରେ ଏବଂ ହୋଇ ବି ନପାରେ ସୀତା ସବୁଠାରୁ ଅଧିକ ନମ୍ବର ପାଇବା ବିଷୟରେ ମିନୁର ଅନୁମାନ ଅର୍ଥାତ୍ ପ୍ରେଡ଼ିକ୍ସନ୍ ସୀତା ଗତ ପରୀକ୍ଷାରେ ପାଇଥିବା ନମ୍ବର ଉପରେ ଆଧାରିତ ପୂର୍ବରୁ ସୀତାର ଭଲ ନମ୍ବର ଥିବ ତେଣୁ ଏଥର ମିନୁ ସୀତାଠାରୁ ଏହା ଆଶା କରୁଛି ଅନ୍ୟ ଦୁଇ ପରିସ୍ଥିତିରେ ମଧ୍ୟ ଗତ ଅନୁଭବ ଆଧାରରେ ଏଭଳି ଅନୁମାନଗୁଡ଼ିକ କରାଯାଇଛି ଏହି ଅନୁମାନ ତଥା ସମ୍ଭାବନାକୁ ସଂଖ୍ୟାତ୍ମକ ଭାବରେ ସମ୍ଭାବ୍ୟତା ଅର୍ଥାତ୍ ପ୍ରୋବାବିଲିଟି ଦ୍ୱାରା ଗଣନା କରାଯାଏ ଆଜିକାଲି ସ୍ମାର୍ଟଫୋନ୍ ଏକ ସାଧାରଣ ଡିଭାଇସ୍ ତୁମେ କହିପାରିବ କି ତୁମେ କିଛି ବି ଟାଇପ୍ କରିବା ପରେ ତୁମର ସ୍ମାର୍ଟଫୋନ୍ ଏହାପରେ ଆସିବାକୁ ଥିବା ସମ୍ଭାବ୍ୟ ଶବ୍ଦଗୁଡ଼ିକର ଏକ ପରାମର୍ଶ ସୂଚୀ କିପରି ଦେଖାଏ ଆମ ସ୍ମାର୍ଟଫୋନ୍ର ଡାଟାବେସ୍ରେ ଇଂରାଜୀ ଭାଷାକୋଷ ଇଂଲିଶ ଡିକ୍ସନାରୀର ପ୍ରାୟ ପାଞ୍ଚଲକ୍ଷ ଶବ୍ଦ ସଂଗୃହୀତ ଅର୍ଥାତ୍ ଷ୍ଟୋର୍ଡ଼ ହୋଇକି ଥାଏ ଏହାପରେ ତାହା ଆମେ ପ୍ରାୟ ଉପଯୋଗ କରୁଥିବା ଶବ୍ଦଗୁଡ଼ିକ ଗଣନା କରି ଏହାର ସ୍କୋର୍ ବାହାର କରେ ଯେଉଁ ଶବ୍ଦର ସ୍କୋର୍ ସବୁଠାରୁ ଅଧିକ ଥାଏ ସେଥିରୁ ଆମେ ଜାଣିପାରୁ ଯେ ସେହି ଶବ୍ଦ ପ୍ରୟୋଗର ସମ୍ଭାବନା ଅର୍ଥାତ୍ ଚାନ୍ସେସ୍ ସବୁଠାରୁ ଅଧିକ ଅଟେ ଯାହା ଆଧାରରେ ସ୍ମାର୍ଟଫୋନ୍ ଦ୍ୱାରା ଶବ୍ଦର ପରାମର୍ଶ ଦିଆଯାଏ ଧରିନିଅ ତୁମକୁ ତୁମର କୌଣସି ସାଙ୍ଗକୁ ଜନ୍ମଦିନର ଶୁଭକାମନା ଦେବାର ଅଛି ସେଥିପାଇଁ ତୁମେ ତାକୁ ହାପି ବର୍ଥଡେ ଟାଇପ୍ କରି ପଠାଉଛ ଯେତେବେଳେ ତୁମେ ହାପି ଲେଖ ସେତେବେଳେ ସ୍ମାର୍ଟଫୋନ୍ ଦ୍ୱାରା ପରାମର୍ଶ ଦିଆଯାଇଥିବା ପରବର୍ତ୍ତୀ ଶବ୍ଦ ଟୁ ବର୍ଥ ଡେ ଏବଂ ନ୍ୟୁ ହୋଇପାରେ ସର୍ବାଧିକ ସ୍କୋର୍ ଥିବା ଶବ୍ଦ ସବୁବେଳେ ମଝିରେ ଥାଏ ସ୍ମାର୍ଟଫୋନ୍ ଯେକୌଣସି ଶବ୍ଦର ସ୍କୋର୍ ଆଧାରରେ ଏହାର ଉପଯୋଗ କରିବାର ସମ୍ଭାବନା ବା ସମ୍ଭାବ୍ୟତାର ଗଣନା କରି ପରାମର୍ଶ ଦେଇଥାଏ ଏହାଦ୍ୱାରା ଆମେ କହିପାରିବା କୌଣସି ଘଟଣା ଘଟିବାର ସମ୍ଭାବନାକୁ ସଂଖ୍ୟାତ୍ମକ ଭାବରେ ବ୍ୟକ୍ତ କରିବା ହିଁ ସମ୍ଭାବ୍ୟତା ଅଟେ ଯାହାକୁ ଆମେ ପରବର୍ତ୍ତୀ ଭିଡ଼ିଓରେ ଭଲ ଭାବରେ ବୁଝିବା କୌଣସି କାର୍ଯ୍ୟ ବା ଘଟଣାର ହେବା ବା ନ ହେବାର ସମ୍ଭାବନା କିମ୍ବା ସନ୍ଦେହକୁ ସମ୍ଭାବ୍ୟତା କୁହାଯାଏ ସମ୍ଭାବନା ସନ୍ଦେହ ସମ୍ଭବତଃ ଆଦି ଶବ୍ଦ ସବୁବେଳେ ସମ୍ଭାବ୍ୟତାକୁ ଦର୍ଶାଇଥାଏ ଆଜି ଏହି ଭିଡ଼ିଓରେ ଆମେ ଜାଣିଲେ ସମ୍ଭାବ୍ୟତା କ'ଣ ଅଟେ ଆସ ଏବେ ପରବର୍ତ୍ତୀ ଭିଡ଼ିଓରେ ଭେଟିବା